କ୍ରିକେଟ ଦୁନିଆରେ ଆସିଲା ବଡ଼ ଖବର। ଅକ୍ଟୋବର 5 ତାରିଖରୁ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଏହା ପୂର୍ବରୁ ୱାର୍ମ-ଅପ୍ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଅନୁଷ୍ଠିତ ହୋଇଛି। ଆଜି ଏହି ଦିନିକିଆ ମ୍ୟାଚର ପ୍ରଥମ ଟୁର୍ଣ୍ଣାମେଣ୍ଟ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଲଗାତାର ବର୍ଷା ହେବା କାରଣରୁ ଏହି ମ୍ୟାଚକୁ ଏମ୍ପାୟାର କିଛି ସମୟ ବନ୍ଦ କରିଥିବା ବେଳେ ମ୍ୟାଚଟି ସମ୍ପୂର୍ଣ୍ଣ ରୂପେ ଖେଳାଯିବ କି ନାହିଁ ଏହାକୁ ନେଇ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ଆବଶ୍ୟକ। ଭାରତ ଓ ଇଂଲଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ। ତେବେ ଚାଲନ୍ତୁ ଜାଣିବା, ଯଦି ପ୍ରଥମ ଦିନିକିଆ ମ୍ୟାଚ ଖେଳାଯାଇଥାଏ ତେବେ କେତେ ଓଭର ଏବଂ କେଉଁ ସମୟରେ ଆରମ୍ଭ ହେବ। ସୂଚନା ଅନୁଯାୟୀ ଭାରତ ଦଳ ଅଷ୍ଟ୍ରେଲିଆକୁ 3 ମ୍ୟାଚ ବିଶିଷ୍ଟ ଦିନିକିଆ ସିରିଜରେ 2-1 ପରାସ୍ତ କରି ଆଜି ଭାରତୀୟ ଦଳ ପ୍ରଥମ ୱାର୍ମ-ଅପ୍ ମ୍ୟାଚ ଖେଳାଯାଇପାରେ। ଆଜି ଭାରତୀୟ ଦଳ ପ୍ରଥମ ମ୍ୟାଚ ଖେଳିବା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ମଇଦାନରେ ଓହ୍ଲିଥିବା ବେଳେ ଷ୍ଟାଡିୟମରେ ଲଗାତାର ବର୍ଷା ହେବାରୁ ଏହି ମ୍ୟାଚକୁ ବର୍ତ୍ତମାନ ସମୟରେ ବଦଳାଇଥିବା ବେଳେ ଭାରତୀୟ ଦଳ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବର୍ଷା କ୍ରିକେଟ ଷ୍ଟାଡିୟମରେ ଲଗାତାର 60 ସ୍ପିଡରେ ପଡ଼ିବାର ସୂଚନା ଦେଖାଯାଉଛି। ଭାରତ ନ୍ୟୁଜିଲାଣ୍ଡ